ଯେଉଁ ସ୍କୁଲ ରହିଛି ତାକୁ ବନ୍ଦ କରାଯାଇଛି। ଜଣେ ଟିଚର କୋଭିଡ ପଜିଟିଭ କ'ଣ ସବୁ କେମିତି କ'ଣ ହେଲା? ତାଙ୍କ ଜଣେ ଟିଚର ପଜିଟିଭ ଆସିଥିଲେ, ତାପରେ ଆମେ ସ୍କୁଲ ଅଥରିଟି ସଙ୍ଗେ ଡିସ୍କସନ କଲୁ ଆଣ୍ଡ ଆମେ ଦେଖିଲୁ କି ସେ ଗୁଡ଼ାଏ ପିଲାମାନଙ୍କର ସଙ୍ଗେ ଇଏରେ ଆସିଥିଲେ, କଣ୍ଟାକ୍ଟ ଟିଚିଂ କରିବା ସମୟରେ ଯେଉଁ କଣ୍ଟାକ୍ଟ ରହୁଛି ସେମିତି ଆସିଥିଲେ। ସୋ ଆମେ ତାଙ୍କର ଇନ୍ କନ୍ସଲଟେସନ ୱିଥ୍ ଦ ସ୍କୁଲ ଅଥରିଟି ଦି ହାଭ୍ କ୍ଲୋଜ୍ ଦ ସ୍କୁଲ ଫର ଟୁ ଡେଜ୍ ଆଣ୍ଡ ଆମେ ତାଙ୍କର ପ୍ରିନ୍ସିପାଲ ଆଉ ଅନ୍ୟମାନଙ୍କ ସଙ୍ଗେ ଡିଓଙ୍କ ସଙ୍ଗେ ଟଚ୍ରେ ଅଛୁ। ଯଦି ଅନ୍ୟମାନଙ୍କର କାହା କିଛି ସିମ୍ପଟମ୍ସ ଜଣା ପଡ଼ୁଛି ତାଙ୍କର ନିହାତି ଟେଷ୍ଟିଂ ପିଲାଙ୍କର ସାର୍ କରାଗଲା କି ଯେହେତୁ ସବୁ ସେ ଇମିଡ଼ିଏଟଲି ଟେଷ୍ଟିଂ କରିବାର ନିୟମ ନାହିଁ। ସୋ ଯେଉଁଦିନେ ପଜିଟିଭ କଣ୍ଟାକ୍ଟ ରହୁଛନ୍ତି ତାଙ୍କର ଯଦି କାହାର ସିମ୍ପଟମ୍ସ ଅଛି ଆମେ ତାଙ୍କ ଟେଷ୍ଟ କରୁ, କିନ୍ତୁ ସେ ଭିତରେ କାହା ସିମ୍ପଟମ୍ସ ଆମେ ପାଇନଥିଲୁ, କିନ୍ତୁ ତାହେଲେ ବି ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ ତାଙ୍କ।